ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ରତ୍ନସିଂହାସନ ଫଟୋ ଜଗନ୍ନାଥଙ୍କର। ଆପଣ ଆଗରୁ ବହୁତ ଶୁଣିଥିବେ ଜଗନ୍ନାଥଙ୍କର ଅଭଡ଼ା ହାଟର ଫଟୋ, ଶ୍ରୀମନ୍ଦିରର ଫଟୋ ଫେସବୁକ୍ରେ ବା ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ଶୁଣିଥିବେ, କିନ୍ତୁ ଆଜି ଶ୍ରୀମନ୍ଦିରର ରତ୍ନସିଂହାସନର ଅନୁଷ୍ଠିତ ଅଧିଷ୍ଠିତ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଫଟୋ ସାମାଜିକ ଗଣମାଧ୍ୟମରେ ପୁଣି ଭାଇରାଲ ହୋଇଛି। ପଶ୍ଚିମବଙ୍ଗ ନିବାସୀ ଅରିଜିତ ଚନ୍ଦ୍ର ଏହି ଫଟୋକୁ ଫେସବୁକ୍ରେ ଭାଇରାଲ କରିଛନ୍ତି। ଶ୍ରୀମନ୍ଦିର ଗର୍ଭଗୃହରେ ଫଟୋ କିଭଳି ବାହାରକୁ ଆସିଲା ସେ ନେଇ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ କହିଛି ଘଟଣାଟି ପ୍ରଶାସନଙ୍କ ଦୃଷ୍ଟିରୁ ଆସିଛି। ସୂଚନା ଯାହା ରହିଛି, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଶେଷଜ୍ଞ ସହାୟତାରେ ଫଟୋଟି କମ୍ପ୍ୟୁଟରରେ ପ୍ରସ୍ତୁତ ହୋଇଛି ନା ଏହା ରତ୍ନସିଂହାସନ ନିଜେ ଚତୁର୍ଦ୍ଧାମୁଦିଙ୍କ ଫଟୋ ସେ ନେଇ ଯାଞ୍ଚ କରାଯାଉଛି। ଫଟୋ ତଦନ୍ତ ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। କାରଣ ରତ୍ନସିଂହାସନ ଫଟୋ ଫେସବୁକ୍ରେ ଭାଇରାଲ ହେବା ଘଟଣାରେ ଶ୍ରୀମନ୍ଦିର ପ୍ରଶାସନର ସୁରକ୍ଷା ପ୍ରଶାସନ ସିଂହଦ୍ୱାର ଥାନାରେ ଘଟଣାର ତଦନ୍ତ ପାଇଁ ଲିଖିତ ଏତଲା ଦେଇଛନ୍ତି। ଏନେଇ ଏକ ମାମଲା ରୁଜୁ ହୋଇଥିବା ସିଂହଦ୍ୱାର ଥାନା ଅଧିକାରୀ କହିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ରତ୍ନସିଂହାସନ ଫଟୋ ଅସଲି ନା ନକଲି ଚାଲିଛି ଯାଞ୍ଚ। ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ଫେସବୁକ୍ରେ ଛଡ଼ାଯାଇଛି। ପଶ୍ଚିମବଙ୍ଗର ଜଣେ ଯେଉଁ ୟୁଜର୍ ରହିଛନ୍ତି, ପଶ୍ଚିମବଙ୍ଗ ନିବାସୀ ଅରିଜିତ ଚନ୍ଦ୍ର ଏହି ଫଟୋକୁ ହିଁ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏ ଫଟୋଟି ଆପଣଙ୍କୁ ଅସଲି ଲାଗୁଛି ନା ନକଲି ଲାଗୁଛି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଜଗନ୍ନାଥଙ୍କର ଯେଉଁଠି ମାନେ ଏତେ ଷ୍ଟ୍ରିକ୍ଟ ଥାଏ, ଆମ ଭଗବାନ ଆମ ଓଡ଼ିଆର ଓଡ଼ିଆଙ୍କର ପ୍ରାଣକର୍ତ୍ତା କହିପାରିବା ଜଗନ୍ନାଥଙ୍କୁ ନେଇକି ଫଟୋ ଭାଇରାଲ କରିବା କେତେ ଦୂର ଠିକ୍ କି ଭୁଲ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।